କଅଁଳ ବୟସରେ ପରିବାରର ବୋଝ, ପରିବା ବିକି ଘର ପୋଷୁଛନ୍ତି ଦୁଇ ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ଗାଁର ରୁଦ୍ର ମଲ୍ଲିକ ଓ ଋଷିକାନ୍ତ ମଲ୍ଲିକ। ରୁଦ୍ରକୁ ମାତ୍ର ବାର ବର୍ଷ ଓ ଋଷିଙ୍କୁ ଚଉଦ ବର୍ଷ। ମା ଚାଲିଗଲା ପରେ ବାପା ସବୁ କିଛି ତାଙ୍କ ପାଇଁ। ହେଲେ ଚାରି ବର୍ଷ ତଳେ ବାପା ପ୍ରମୋଦ ମଲ୍ଲିକ ଦୁର୍ଘଟଣାର ଶିକାର ହୋଇ ଗୋଡ଼ ଅଚଳ। ଚଲାବୁଲା କରିପାରୁନଥିବା ବେଳେ ବିଛଣାରୁ ଉଠି ପାରୁନାହାନ୍ତି। ଏବେ ବାପାଙ୍କ ଚିକିତ୍ସା ଖର୍ଚ୍ଚ ସହ ପୁରା ପରିବାରର ଦାୟିତ୍ୱ ରୁଦ୍ର ଓ ଋଷିଙ୍କ ଉପରେ। ଯେଉଁ ବୟସରେ ପିଲାମାନେ ପାଠପଢ଼ା ଖେଳକୁଦରେ ଦିନ କାଟୁଛନ୍ତି, ସେହି ବୟସରେ ଏଭଳି କଠିନ ପରିସ୍ଥିତିର ସାମ୍ନା କରୁଛନ୍ତି ଏହି ଦୁଇ ପୁଅ। ରାତି ପାହିଲେ କିଛି ପରିବା ନେଇ ଘରୁ ବାହାରି ଯାଆନ୍ତି ଉଭୟେ। ଗାଁ ଗାଁ ବୁଲି ପରିବା ବିକି ଯାହା ଦୁଇ ପଇସା ରୋଜଗାର ହୁଏ, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଏଥିପାଇଁ ଓଳିଏ ଖାଇଲେ ଓଳିଏ ଉପାସରେ ଦିନ କଟେ। ମୁଁ ଆଗରୁ ଟିଉସନ୍ ଫିଉସନ୍ କରୁଥିଲି, ତା ବାଦେ ଧୂପ ବେପାର ବି କରୁଥିଲି। ଧୂପ ବେପାରରୁ ଫେରିଲା ବେଳେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା, ଆଉ ଗୋଡ଼ଟା ସମ୍ପୂର୍ଣ୍ଣ ଭାଙ୍ଗିଗଲା। ପ୍ରାୟ ହାରାହାରି ମୋର 70-80 ହଜାର ଟଙ୍କା ଖର୍ଚ୍ଚ ହେଲା। ସେକେଣ୍ଡ ଥର ଯେଉଁ ଯାଇଥିଲି ଆଉ ପଇସା ନଥିଲା, ଢିଅ ଖଣ୍ଡକ ଥିଲା, ତାକୁ ବିକ୍ରି କରିଦେଇଥିଲି 55 ହଜାର ଟଙ୍କାକୁ। ଯାଇକି ଟ୍ରିଟମେଣ୍ଟ ହେଇଥିଲି, ମୋତେ ଡାକ୍ତର କହିଲା କହିଲା ଆଉ ଏଇଟା ଲାଷ୍ଟ ଅପରେସନ୍ ହେବ, ତୁମର ଅଧିକା ପଇସାଟିଏ ଲାଗିବ, 80-90 ହଜାର ଟଙ୍କା ଲାଗିବ, ତେଣୁ ପ୍ରସ୍ତୁତ ହେଇକି ଆସିଲେ ତୁମେ ଅପରେସନ୍ କରିବା। ଆଉ ଏମିତି ଚଳିବା ପାଇଁ ବହୁତ ଅସୁବିଧା, ଆଉ ମୋର ତ କିଛି ନାହିଁ, ମୁଁ ଗୋଟେ ଜାଗାରେ ବସିକି ରହିଲି। ମୋର ମେଡ଼ିସିନ୍ ଖର୍ଚ୍ଚ ଅଛି, ଘରର ଚଳିବା ଖର୍ଚ୍ଚ ଅଛି, ଆଉ ତା ବାଦେ ପିଲାଙ୍କର ପଢ଼ାପଢ଼ି ଖର୍ଚ୍ଚ ତ ମୁଁ କିଛି ଦେଇପାରୁନି। ସେ ପିଲା ତାଙ୍କର ଯାହା ଯେମିତି କରି ପରିବାପତ୍ର ବିକ୍ରି କରି ନିଜେ ପଢ଼ୁଛନ୍ତି, ତା ବାଦେ ଘରର ଖର୍ଚ୍ଚ ମେଣ୍ଟଉଛନ୍ତି। ଆଉ ନବୋଦୟ ପରୀକ୍ଷା ଦେଇଛନ୍ତି, ପଢ଼ିଲା ନା, ଟ୍ୟୁସନ୍ ଗଲେ ନା, ସେଇପାଇଁ ଆଉ ନବୋଦୟଟା ପାଇପାରୁନି। ଆରେ ବୁଲି ପରେ ଆପେର କରୁଛି। ହଁ ସାର୍, ଚାହୁଁଛି ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ମିଳନ୍ତା, ପାଠ ପଢ଼ି ବଡ଼ ଚାହୁଁଛନ୍ତି। ଟଙ୍କା ସଞ୍ଚିଲେ ବାପାଙ୍କ ଗୋଡ଼ ଅପରେସନ୍ ହେବ, ହେଲେ ଏହି କରୋନା ସମୟରେ ନିଜେ ଚଳିବା ବି ମୁସ୍କିଲ। ଟଙ୍କା ସଞ୍ଚିବେ କେଉଁଠୁ? ସେପଟେ ଏ ସମ୍ପର୍କରେ ଆଳି ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରଶାସନ ପାଖରୁ ଆବଶ୍ୟକତା ଅନୁସାରେ ଆମେ ସହାୟତା ଯୋଗାଇ ଦେବୁ। ସରକାରୀ ସ୍ତରରୁ କିଛି ସହାୟତା ମିଳିନାହିଁ, ତେଣୁକରି ମୁଁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ତା'ର ମାନେ ସେ କେମିତି କ'ଣ, ସେ ଆକ୍ସିଡେଣ୍ଟ ହେଇଥିଲା ଯେଉଁ ଗୋଡ଼ ଭାଙ୍ଗି ଚୁନା ହେଇଛି, ତା'ର ଅପରେସନ୍ ଖର୍ଚ୍ଚ ବହନ କରନ୍ତୁ ସରକାର। ସେ ଯେମିତି ଭଲ ହେଇଯିବ ଏବଂ ତା ପରିବାର କେମିତି କ'ଣ ସୁଖ ଶାନ୍ତିରେ ଚଳିପାରିବେ, ସେମିତି ସେ ବ୍ୟବସ୍ଥା ସରକାର କରନ୍ତୁ। ଆଉ ଏମିତି ଆଉ ଟିକେ ଅନୁରୋଧ କରୁଛି, ଯେଉଁମାନେ ବାଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ କିଛି ସହାୟତାର ହାତ ବଢ଼େଇଲେ ଏ ପରିବାରଟା ଉଦ୍ଧାର ହୋଇଯାଆନ୍ତା। ଆପଣମାନଙ୍କଠୁ ତ ଆମେ ସେ ବିଷୟରେ ଅବଗତ ହେଲୁ, ଆମେ ଭିଜିଟ୍ କରିବୁ। ତାଙ୍କର ପ୍ରକୃତରେ ଆମକୁ ବି ଖବର ମିଳିଛି ଯେ ସିଏ ତାଙ୍କର ଦୁଇଟି ପିଲା ମାନେ ପନିପରିବା ବେପାର କରୁଛନ୍ତି, ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି। ଆମେ ଭିଜିଟ୍ କରି ତାକୁ ସିଏମ୍ଆର୍ଏଫ୍ କିମ୍ବା ରେଡ଼୍କ୍ରସ୍ରୁ ଆମେ ଯେତିକି ସାହାଯ୍ୟ କରିବା କଥା ଆମେ କରିବୁ। ଏହି ଦୁଇ ଶିଶୁଙ୍କ ସମସ୍ୟା ପ୍ରତି ଯଦି ପ୍ରଶାସନ ନିଜେ ଦେଇ କିଛି ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ରୁଦ୍ର ଓ ଋଷି ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିବା ସହ ବାପାଙ୍କ ଚିକିତ୍ସା କରାଇପାରନ୍ତେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।